ନମସ୍କାର, ନୂଆଖାଇ ଏକ୍ସପ୍ରେସ୍ ସାଙ୍ଗେ ମୁଁ ଅନୁରାଧା, ଖବର ମୂଲକର୍ମା ମୁଖ୍ୟ ଖବର। କରୋନା ସଂକ୍ରମଣରେ ନାଇଁ ଲାଗବାର ବ୍ରେକ, ଗଲା 24 ଘଣ୍ଟାରେ 8313 ନୂଆ ପଜିଟିଭ, 35 ଜଣଙ୍କର ଜୀବନ ନେଲା ମହାମାରୀ। ଇଆଡ଼େ କାଲିନୁ ଲକ୍ଡାଉନ 3.0, ନୂଆପଡ଼ା ସୁନ୍ଦରଗଡ଼ରେ କୋହଲ ହେଲା କଟକଣା। କେବେ ଖତମ ହେବା ମଣ୍ଡି ସମସ୍ୟା, ଚାଷୀଙ୍କର ପିଛା ନାଇଁ ଛାଡ଼ବାର ଦୁଃଖ, ମୋବାଇଲକେ ମେସେଜ ଆସୁଛେ ହେଲେ ଖୁଲବାର ନେଇ ମଣ୍ଡି, ଇଆଡ଼େ ଯେ ଧାନ ରଖିକିନା ଟୋକନକେ ଯୁଗିଛନ୍ ସମ୍ବଲପୁରର ଚାଷୀ। କରୋନା ସାଙ୍ଗେ ପଶ୍ଚିମ ଓଡ଼ିଶାକେ ଘାରଲା ବ୍ଲାକ୍ ଫଙ୍ଗସର ଚିନ୍ତା, ବୁର୍ଲା ମେଡିକାଲରେ 8-3 ରୋଗୀ ଭର୍ତ୍ତି, ସନ୍ଦେହ ନେ 8-3 ଜଣ, ସୂଚନା ଦେଲେ ଭୀମସାର ଅଧୀକ୍ଷକ। ସିଆଡ଼େ ଯେ ବ୍ଲାକ୍ ଫଙ୍ଗସ ରୋଗୀ ଲାଗି ଡକ୍ଟର ରାମଚନ୍ଦାନୀଙ୍କ ମହାନତା, 50,000 ଦେଇକିନା ମୁମ୍ବାଇନୁ ମଗାଲେ 2 ମେଡିସିନ। ସମ୍ବଲପୁରର କରୋନା ଫ୍ରି ଗାଁ, 5 ଗାଁନୁ ଜଣେ ବି ନେଇ ବାହାରି କରୋନା ପଜିଟିଭ, ପ୍ରବାସୀଙ୍କ ସ୍ୱାବ ଟେଷ୍ଟ ବି ନେଗେଟିଭ। ସମ୍ବଲପୁର ଜିଲ୍ଲାନୁ ଦେଖମା ନୂଆଖାଇ ଏକ୍ସପ୍ରେସର ସ୍ପେଶିଆଲ ରିପୋର୍ଟ। ଏବେ ଆମେ ପୁରା ଖବରକେ। କରୋନା ଡର ଲୋକମାନଙ୍କ ମନକୁ କମି ନେଇଥାଇ ଏବେ ପଶ୍ଚିମ ଓଡ଼ିଶାକେ ଘାରୁଛେ ବ୍ଲାକ୍ ଫଙ୍ଗସର ଚିନ୍ତା, ବୁର୍ଲା ମେଡିକାଲରେ ଭର୍ତ୍ତି ହେଲେ 8-3 ବ୍ଲାକ୍ ଫଙ୍ଗସ ରୋଗୀ। ପହିଲା ବରପାଲିର ଜଣେ ରୋଗୀ ବ୍ଲାକ୍ ଫଙ୍ଗସ ଚିହ୍ନଟ ହୋଇକିନା ଭର୍ତ୍ତି ହୋଇଥିଲେ, ତାଙ୍କର 2 ଏବେ ଠିକ୍ ଥିବାର ଜଣାପଡ଼ିଛେ। ଏବେ ଫେର 3 ରୋଗୀଙ୍କୁ ENT ବିଭାଗରେ ଭର୍ତ୍ତି କରାଯାଇଛେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରଟା ମେଡିକାଲ ଆଡ଼ୁ ସୂଚନା ମିଳିଛେ। ସିଆଡ଼େ ଯେ ବ୍ଲାକ୍ ଫଙ୍ଗସ ଲାଗି ଜରୁରୀ ଇଞ୍ଜେକ୍ସନ ଅମ୍ଫୋଟେରିସିନ୍ ବି ବଜାରରେ ନେଇ ମିଲ୍ବାର, ଏନ୍ତା ସ୍ଥିତିରେ କେନ୍ତା ରୋଗୀମାନଙ୍କର ଚିକିତ୍ସା ହେବା ତାକେ ନେଇକିନା ଚିନ୍ତା ବଢ଼ିଛେ। 3 ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଥିବାର ବେଲ୍କେ 8-3 ଜଣଙ୍କୁ ସନ୍ଦେହରେ ରଖିଥିବାର କହିଛନ୍ ଭୀମସାର ଅଧୀକ୍ଷକ ପ୍ରଫେସର ଲାଲମୋହନ। ସିଆଡ଼େ ଯେ ବ୍ଲାକ୍ ଫଙ୍ଗସ ରୋଗୀଙ୍କୁ ସହାୟତାର ହାତ ବଢ଼ିଛନ୍ ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରାମଚନ୍ଦାନୀ, 50,000 ଦେଇକିନା ମୁମ୍ବାଇନୁ 2 ମେଡିସିନ ମଗେଇକିନା ENT ବିଭାଗ ମୁଖ୍ୟଙ୍କୁ ଦେଇଛନ୍। ଶାଶୁମା ତାହାକୁ ଟିକେ ଟିକେ ଜ୍ୱର ହେଲା, ଆଉ ସ୍ଲେଗ୍ ଟିକେ ଫୁଲିଥିଲା ରାଇଟ୍ ସାଇଡ଼୍ ଆଡ଼େ, ବୋଲେ ଆମେ ଝାରସୁଗୁଡ଼ା ସମଲେଶ୍ୱରୀ ନର୍ସିଂ ହୋମ୍କେ ଆଡ଼ମିଟ୍ କର୍ବାର୍କେ ଆନ୍ଲୁ। ସେନେ ପହିଲେ କୋଭିଡ଼ ଟେଷ୍ଟ କଲେ, କୋଭିଡ଼ ଟେଷ୍ଟରେ ନେଗେଟିଭ ବାହାରିଲା, ନେଗେଟିଭ ବାହାରିଲା ବେଲେ ସେନେ 3 ଖଣ୍ଡେ ରହିଲୁ ICU। 3 ଦିନେ ରଖିଲେ କଣ୍ଡିସନ ଟିକେ ଭଲ ହେଲା, ଆଉ 2 ପରେ ସେ ଡକ୍ଟରର ଦେହ ବୋଧେ ଖରାପ ଥିଲା କେନ୍ତା, ଆଜ୍ଞା ଆମକେ ବୁର୍ଲା ରେଫର କରୁ, ବୁର୍ଲାରେ ଆସିଲୁ। ଆଉ ଏଇଟା କହିଲେ ଯେ ଇନେ ହେଲେ RT-PCR ଚେକ୍ କଲେ ଆଉ ବ୍ଲାକ୍ ଫଙ୍ଗସ ହେଇଛେ କହିଲେ। ମାଆଗରକୁ ମେ 2 ରହିଥିଲା କରୋନା ପଜିଟିଭ, ତାପରେ ପୋଷ୍ଟ କୋଭିଡ଼ ପରେ ତାଙ୍କୁ ମାନେ ଏହାକୁ କାଟିକି ଫୁଲିଲା, ତାପରେ MRI କଲାପରେ ଡାଉଟ ମାନେ ଡକ୍ଟର ଡାଉଟ କରିଥିଲେ ବ୍ଲାକ୍ ଫଙ୍ଗସ ହେଇଛି, ଆସିକରି 2 ନ ମାନେ ଏଇଟା ଏଣ୍ଡୋସ୍କୋପି କରାଲା ପରେ ତଥାପି କ୍ଲିଅର ନାଇଁ ପାରିଲେ, 3 ଥର ଯେତେବେଳେ କଲଚର ଲାଗି ପଠାଇଲେ ଏଣ୍ଡୋସ୍କୋପି ପରେ ଯେନ୍ ଅପରେସନ ପରେ କଲଚର ରିପୋର୍ଟ କିନ୍ତୁ ପଜିଟିଭ ଆସିଛି ବ୍ଲାକ୍ ଫଙ୍ଗସ। ରାଇଜ୍ରେ କରୋନା ସଂକ୍ରମଣରେ ନାଇଁ ଲାଗବାର ବ୍ରେକ୍, ଗଲା 24 ଘଣ୍ଟାରେ 8313 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍। ଖୋର୍ଦ୍ଧା ଜିଲ୍ଲାନୁ ସବକନୁ ଅତକା 974 ଜଣ ପଜିଟିଭ ଚିହ୍ନଟ ହୋଇଛନ୍, ସେନ୍ତା ସୁନ୍ଦରଗଡ଼ନୁ 465, ବରଗଡ଼ 279, ବଲାଙ୍ଗୀର 119, ବୌଦ୍ଧ 209, ଝାରସୁଗୁଡ଼ା 111, କଳାହାଣ୍ଡି 162, ନୂଆପଡ଼ା 53, ସମ୍ବଲପୁର 204, ସୋନପୁର 123, ଆର୍ ଷ୍ଟେଟ୍ ପୁଲ୍ନୁ 162 ଜଣ ପଜିଟିଭ ଚିହ୍ନଟ ହୋଇଛନ୍। ଏବେ ତକ୍ ରାଇଜ୍ରେ 7,06,997 ଜଣ ପଜିଟିଭ ଚିହ୍ନଟ ହୋଇସାରିଲେନ, 6,70,527 ଜଣ ଭଲ ହୋଇକିନା ଘରକେ ଫିରିଲେନ। ସିଆଡ଼େ ଯେ ରାଇଜ୍ରେ କରୋନା ମୃତ୍ୟୁରେ ବି ବେକ୍ ନାଇଁ ଲାଗ୍ବା, 24 ଘଣ୍ଟାରେ 35 ଜଣଙ୍କର ଜୀବନ ନେଇଛେ ମହାମାରୀ। ଅନୁଗୁଳ ଜିଲ୍ଲାନୁ 5 ଜଣ ସବକନୁ ଅତକା କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବାର ବେଳେ କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଆର୍ ସମ୍ବଲପୁରନୁ 3 ଜଣ ଲେଖେ ମରିଛନ୍। କାଲିନୁ ଲକ୍ଡାଉନ 3.0, 16 ଲାଗି ଲକ୍ଡାଉନକେ ବଢ଼େଇଛନ୍ ରାଜ୍ୟ ସରକାର। ଜୁନ୍ 17 ତକ୍ ଲକ୍ଡାଉନ ବଢ଼ବା ନେଇକିନା ଘୋଷଣା କରିଛନ୍ ମୁଖ୍ୟ ଶାସନ ସଚିବ। ଜୁନ୍ 17 ସକାଳ 5 ତକ୍ ରହିବା ଲକ୍ଡାଉନ କଟକଣା, ଆଗର ବାଗି ସବୁ କରୋନା କଟକଣା ରହିଛେ, କିନ୍ତୁ ରାଜ୍ୟର 3 ଜିଲ୍ଲା ଲାଗି କଟକଣାକେ କୋହଲ କରିଛନ୍ ସରକାର। ନୂଆପଡ଼ା, ସୁନ୍ଦରଗଡ଼, ଗଜପତି ନେ ସେଲୁନ ପାର୍ଲର ଆର୍ ମଲ୍କେ ଛାଡ଼ିକିନା ଅନ୍ୟ ଦୋକାନମାନେ ଖୁଲା ରହିବା। ଇଟାର ସାଙ୍ଗେ ସକାଳ 7 ଦିନ 1 ତକ୍ ଜରୁରୀ ସାମାନ କିଣିବା ଲାଗି ଅନୁମତି ରହିଛେ। ଇ ଜିଲ୍ଲାମାନଙ୍କେ ସଂକ୍ରମଣ କମୁଥିବାରୁ କଟକଣାକେ ଟିକେ କୋହଲ କରାବାର ସୂଚନା ଦେଇଛନ୍ ମୁଖ୍ୟ ଶାସନ ସଚିବ।
ଚାଷୀଙ୍କର ପିଛା ନି ଛାଡ଼ବାର ଦୁଃଖ କେତେବେଳେ ପ୍ରକୃତି ଦାଉ ସାଜୁଛେ ତ କେତେବେଳେ ମଣ୍ଡି ସମସ୍ୟା ବିକ୍ରି ନେଇ ହେଇପାରବାର ଖଲାନେ ପଢ଼ି ରହିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମୋବାଇଲକେ ମେସେଜ ଆସବାର ପରେ ବି ଖୁଲବାର ନେଇ ମଣ୍ଡି ଚାଷୀ ନିରାଶ ହେଇକିନା ଆର୍ କେନ ଟୋକନ ନେଇ ମିଲବାର ତ ଯାହାକେ ନେଇକିନା ଚିନ୍ତାନେ ପାଟନାଗଡ଼ର କୁଚିଣ୍ଡା ଚାଷୀ କେବେ ବିକ୍ରି ହେବା ଚାଷୀର ଧାନ ଧାନ ବସ୍ତା ଜଗିକିନା ବସିଛେ ଚାଷୀ ସରକାରୀ ଅବହେଳା ଲାଗି ହଇରାଣ ଚାଷୀ ପରିଶ୍ରମର ନାଇ ମିଲବାର ମୂଲ୍ୟ ଦେଖୁନି ଦୃଶ୍ୟକେ ଇଟା ହେଉଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କିରାଶାସନ ଗାଁର ଗଦା ହେଇଛେ ବସ୍ତା ବସ୍ତା ଧାନ ଧାନ ଅମଲ ପରେ ନିଜର ଖଲାନେ ଜଗି ବସିଛେ ଚାଷୀ କେବେ ଟୋକନ ମିଲବା ଆର୍ କେବେ ଧାନ ଉଠବା ଇ ଚିନ୍ତାନେ ଚାଷୀ ଇଏ ହେଉଛନ୍ ଚାଷୀ ଆଦିତ୍ୟ କୁମାର ମହାପାତ୍ର ଇଥର ବି ରବି ଋତୁନେ ଐତକା ଚାଷ କରିକିନା 300 କ୍ୱିଣ୍ଟାଲ ଧାନ ଅମଲ କରିଛନ୍ ମେ 7 ତାରିଖ ନୁ ଧାନ ଆଣିକିନା ଖଲାନେ ରଖିଛନ୍ ଆର୍ ଜୁଗିଛନ୍ ଟୋକନ କେ ଇଏ ହେଉଛନ୍ ଚାଷୀ କିରଣ ମହାପାତ୍ର ଖରିଫ ଋତୁନେ ବନେ ହଇରାଣ ହେଇଥିଲେ ବିକ୍ରି ବି ଭଲ ନେଇ ହେଇ ହେଲେ ବି ସାହସ ରଖିକିନା ରବି ଋତୁନେ ଚାଷ କରିଥିଲେ ହେଲେ ଆଜ ତକ ବିକ୍ରି ନେଇ ପାରିଲା ତାଙ୍କର ଧାନ ଆଜ୍ଞା ଏପର୍ଯ୍ୟନ୍ତ ଆମର ଟୋକନ ଆସିନି ଆମେ ମେ 7 ତାରିଖ ନୁ ଧାନ ଦେଇକରି ଖଲାନେ ପକେଇଛୁ ଯେନ୍ଟା କି ଆଜି ଭିଜି ଯିବା ବୋଲିକରି ଆମେ ସେଟା ବସ୍ତା ପ୍ୟାକିଂ କରିକିରି ତାକେ ଥାକି ମାରବା ଲାଗି ବାଧ୍ୟ ହେଉଛୁ ଆଉ ଯଦି ଟୋକନ ଏପର୍ଯ୍ୟନ୍ତ ଆସିନି ଯଦି ଟୋକନ ନ ଆସେ ତାହେଲେ ଆମେ ବିକିବୁ କେମିତି ଆଉ ଖରିଫ ଧାନ ଚାଷ କେମିତି କରିବୁ ସାର କେମିତି କିଣିବୁ ଏ ରବି ନେ ବି ଧାନ ଆମର ଗାଁନେ ଭଲ ଅମଳ ହେଇଛେ ଆଉ ମୋର ତ 130 କ୍ୱିଣ୍ଟାଲ ନ ବିକ୍ରି କରିଛେ ମୁଇଁ 30 ଏକର ଚାଷ କରିଛେ 130 କ୍ୱିଣ୍ଟାଲ ନ ବିକ୍ରି କରିଛେ ଆଉ ଇଛନ୍ ବାତ୍ୟା ଏ ବିଭିନ୍ନ ପାନ ପବନ ଆଉଛେ ଆମେ କେନ୍ତା ବିକ୍ରି କରମୁ ଅଲଗା ଲୋକମାନଙ୍କର ଅଲଗା ଚାଷୀମାନଙ୍କର ଟୋକନ ଗୋଟେ କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ବି ନିହା ଆସେ ହେଲେ ସମସ୍ତେ ଏନ୍ତା ରଖିଛନ୍ ଧାନ ଆଉ କେନ୍ତା କରମୁ ଆମେ ଭାବିନି ପାରବାର ଆଉ ନେକ୍ସଟ ଚାଷଟା ସାର ଖତ କେନ୍ତା କରମୁ ଆମେ ସବୁ ବିହନ ଏଗୁଡ଼ାକ କେନ୍ତା କରମୁ ଆମେ ସବୁ କିଛି ଜିନିଷ ଜାଣିନି ପାରବାର ଓଡ଼ିଶା ସରକାର ପ୍ରଶାସନ ଇ ଟାଇପ୍ର ଶାସନ କରୁଛନ୍ ଯେ ଚାଷୀମାନଙ୍କର ପୁରା ତଣ୍ଟି ଚିପି ଦେଉଛନ୍ ଆଉ ବର୍ତ୍ତମାନ ଆମର ଯେନ୍ ଡାଲୁଆ ଧାନ ହେଇଛେ ଡାଲୁଆ ଧାନକେ ବିକିବାର ଲାଗି ଆମେ ଟୋକନ ଆଜ ଯାକର ପାଇନି ପ୍ରଶାସନ ଆମକେ ଏଇ ଟାଇପ୍ର ତଣ୍ଟି ଚିପିକିରି କାରବାର କରୁଛେ ଆଉ ନବୀନ ବାବୁଙ୍କର ଏଇ ଟାଇପ୍ର ଶାସନ ଚଲୁଛେ ଯେ ଚାଷୀମାନେ ଆଉ ଚାଷ ନାଇଁ କରନ୍ତ ଆମେ କ୍ଲିଅର ହଉ ସାର୍ ଏବେ ବଲାଙ୍ଗୀରକେ ଆସମା ଇଏ ହେଉଛନ୍ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର ଦୃଶ୍ୟ ବିକ୍ରି ନେଇ ହେଇପାରବାର ଲାଗି ପଡ଼ି ରହିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଧାନ କିଣିବା ଲାଗି 18 ପେକ୍ସକେ ଅନୁମତି ମିଳିଛେ ଆର୍ ଇଟା ହେଉଛେ ଗଲା 25 ତାରିଖ ନୁ ତାଙ୍କର ମୋବାଇଲକେ ଆସିଥିବାର ମେସେଜ ଚାଷୀ ମଣ୍ଡିକେ ଗଲେ ମଣ୍ଡିନେ ତାଲା ପଡ଼ିଥିବାଟା ଦେଖବାକେ ମିଳୁଛେ ତେଣ୍ଡାପଦର ସେବା ସମବାୟ ସମିତିର ଉଲବା ଗାଁନେ ଚାଷୀମାନେ ଧାନ ବିକି ନେଇ ପାରୁଥିବାର ଅଭିଯୋଗ କରିଛନ୍ ଟୋକନର ଶେଷ ସମୟ 12 ଦିନ ରହିଥିବାର ବେଳକେ ପେକ୍ସ ଜଲ୍ଦି ନେଇ ଖୁଲେ ଚାଷୀ ଧାନ ବିକି ନେଇ ପାରେ ବୋଲିକିନା ଅଭିଯୋଗ କରିଛନ୍ ଚାଷୀ ଧାନ ଆମେ ସବୁ ଆଇଥିଲେ 60 କ୍ୱିଣ୍ଟାଲ ଧାନ ବାକି ଏପର୍ଯ୍ୟନ୍ତ ସବୁ ଆମେ ମାସେ ହେଲେ କାଟିକି ରଖିଛୁଁ ଆର୍ ମଣ୍ଡିର 26 ତାରିଖ ଦିନ 11-1 ଭିତରେ ନେବା ଲାଗି କୁହା ହେଇଥିଲା କିନ୍ତୁ ସେମାନେ ରିପୋର୍ଟିଂ କହିଲେ ସେମାନେ ନାଇଁ ଆମର କିଛି ନେଇ ଆବାର ଥିଲା ଆର ଆମେ କହିଲେ ଆଗେ ଆବର ବୋଲିଛନ୍ ଆର ଏତିକି ତ କିଛି ଦେଖାନି ଟୋକନ ସୁନ ହେଲା ପରେ ଆମେ ଚିନ୍ତା ରହୁଛୁ ଆମେ କାଣା କଲେ ହେବା ଯାଇ ସେଥିଲାଗି ଆମେ କିଛି ମାନେ ଭାବିନି ପାରବା ଧାନ ଗଲା ଥର ଆଗେ କରିଥିଲୁ ଯେ ମୁଣ୍ଡିକି ଦେବାରକେ ସେଟା ଇଏ ହଇରାଣ ହେଇଗଲୁ ଏଥର ବି କରିଛୁଁ ଋତୁକି ବି ଧାନ ନେଇ ନେଇ ଏଥର ବି ନେଇ ନେବାର ହଇରାଣ ହେଇଗଲୁନ ଯେ କେନ୍ତା କର୍ମ ଚିନ୍ତାରେ ଲାଗ୍ଲା ନା ଆଜ୍ଞା ନେଲେ ଆମେ ତ ଇଟା ଭୋଗ ଶୁଷା ମରିଯିବୁ ଆଜ୍ଞା ଠିକ୍ ଅଛି ସେଇଟା ଆମର 25 ତାରିଖରୁ ତ ଟୋକନ ଆସିଲାଣି ଟୋକନର ଅବଧି 12 ଦିନ ରହୁଛି ଆମର ଆଜି ତ ଯେଉଁ ଆମର ପାକ୍ସମାନଙ୍କୁ ସୋସାଇଟିମାନଙ୍କୁ ଟାର୍ଗେଟ୍ ଦିଆହେଇଛି ଆମେ ଶୀଘ୍ର ଆମେ ଖୁବ୍ ଶୀଘ୍ର ଆମର ସୋମବାର ସୁଦ୍ଧା ଆମେ କିଣିବା ଷ୍ଟାର୍ଟିଂ କରିଦେବୁ କେବେ ଦୂର ହେବା ଚାଷୀଙ୍କର ଦୁଃଖ ସବୁବେଳେ ତ ମଣ୍ଡି ସମସ୍ୟା ଲାଗି ରହୁଛେ କାଁ ହେଲା ଯେ ହେଇନି ପାରବାର ସମାଧାନ ଇଆଡ଼େ ଯିଏ ଋଣ କରିକିନା ଚାଷ କରିଥିବାର ଚାଷୀ କେନ୍ତା ଋଣ ସୁଝବା ତାକେ ନେଇକିନା ଚିନ୍ତା ନେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନୁ ସଦାଶିବ ସରାମଙ୍କର ସାଙ୍ଗେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲକର ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ସମୟ ଗୋଟେ ବ୍ରେକ୍ର ବ୍ରେକ୍ ଉତାରୁ ସ୍ୱାଗତ
ଘର ଘରକେ ପାଇପ୍ ଯୋଗେ ପାଣି ପହଞ୍ଚାବେ କହିଥିଲେ ରାଜ୍ୟ ସରକାର। କିନ୍ତୁ ଆମେ ଆଜି ଆପଣଙ୍କୁ କିଛି ଦୃଶ୍ୟ ଦେଖାମୁ ଯେନ୍ଟା ଅଲଗା କିଛି କହୁଛେ। ସକାଳ ହେଲେ ପାଣି ଲାଗି କେତନି କେତେ ହଇରାଣ ହେଉଛନ୍ ଗାଁ ଲୋକେ। ଲମ୍ବା ଲାଇନ୍ରେ ଅଟକିବା ସାଙ୍ଗେ ମାଡ଼ଗୋଲ ହେଇକିନା ପାଣି ଗରେ ନେଉଛନ୍। ଏ ସମସ୍ୟା ଦିନେ କି ଦୁଇ ଦିନ ନାଇଁ, ସେ ଖରା ବର୍ଷା ଶୀତ ସବୁଦିନେ ଏନ୍ତା ହଇରାଣ ହେସନ୍। ସୁବର୍ଣ୍ଣପୁର ଜିଲ୍ଲାନୁ ଗୌଡ଼କେଲାବାସୀଙ୍କର ପାଣି ଲାଗି ସଂଘର୍ଷର କାହାଣୀ ଦେଖମା ଏଇ ରିପୋର୍ଟନେ। ପାଣି ଲାଗି ହଇରାଣ, ନଲକୁଆନେ ଚାରିଆଡ଼ୁ ଘିରିଛନ୍ ମହିଳାମାନେ। କିଏ କହୁଛେ ମୁଇଁ ଆଗ ନେମି ତ, ଆର୍ କିଏ କହୁଛେ ମୋର କାମ ଅଛେ ମୁଇଁ ଆଗ ନେମି। ଏ ଦୃଶ୍ୟ ହେଉଛେ ସୋନପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଗୌଡ଼କେଲା ଗାଁର। ଇନେ ଗରେ ପାଣି ଲାଗି ଖରାନେ ଘଣ୍ଟା ଘଣ୍ଟା ଅଟକିବାକେ ପଡ଼ୁଛେ ମହିଳାମାନଙ୍କେ। ଗାଁନେ 80 ଜହ ପରିବାର ରହୁଛନ୍, ହେଲେ ଏବର୍ ତକ୍ ବି ନେଇ ହେଇପାରିଲା ଭଲ ପାଣିର ବ୍ୟବସ୍ଥା। ଖରାଦିନେ ବନ୍ଦ ଶୁଖି ଯାଉଛେ, ସେଥିର୍ଲାଗି ଗାଁର ସବୁ ଲୋକେ ନଲକୁଆ ଉପରେ ଭରସା କରିକିନା ପଡ଼ି ରହିଛନ୍। ଗାଧବାନୁ ଆରମ୍ଭ କରିକିନା ଖାଇବା ପିଇବା ସବୁ ନଲକୁଆ ପାଣି ନେ। ପାଣି ଲାଗି କେଡ଼େ କଲବଲ ହଉଛୁ ଆଜ୍ଞା, ଖରାରେ ଆସିକିରି ନେ ଠିଆ ହେଇଛୁ। ପାଣି ଟିକେ ଛାଡ଼ି ନାଇଁ ଦେବାକେ ମାଇକିନା ମାନେ କେତେ ନେଇ କେତେ ଇନେ ବୋଇଛନ୍, ଆର୍ ଆମେ ଇନେ ଖରାରେ ସିଝି ସିଝିକିରି ରହିଛୁ। ତିରପୋଟ ଖରାରେ ପାଣି ଟିକେ ନାଇଁ ମିଲ୍ବାକେ, ଆର୍ ଆମକୁ ପାଣି ଟିକେ ସୁବିଧା କରୁନ୍ ଆଜ୍ଞା, ଆମେ ଚଲି ନାଇଁ ପାରୁ। ପାଣି ନାଇଁ ମାଲବାର ଆଜ୍ଞା, ଆମେ କେତେ ଗୁଲଗୁଲା ହଉଛୁ, ପାଣି ନାଇଁ କାନ୍ଦି ନାଇଁ, କେତେ ଗୁଲଗୁଲା ହେଇକରି ଆମେ ରହିଛୁ। ଯାହାକେ କହିଲେ କେହି ଶୁଣବାର ନାଇଁ, ପାଣି ଫୁଲା ଆମେ ପାଇବାର ନାଇଁ, ଆର୍ ପାଣି ଲାଗି ବୋଲି ଆମେ ମରି ଯାଉଛୁ ଆଜ୍ଞା। କିଛି ମା ଭଉଣୀ ମାନେ ମାଡ଼ ଗାଲି ହେଇକିରି ଆମର ମୁଡ଼ କାନ ଗଲା ଫାଟି ଯାଉଛି ଗାଲି ଗୁଲୁମାଲ ହେଇ। ବୋରିଂ ପାଣି ଆମକୁ ସବୁ ଗାଁରେ ମିଳିଛି, ଆମର ଗାଁରେ କାଁ ହେଲା ଯେ ବୋରିଂ ପାଣି ଗଲା ନାଇଁ ଦେବାର, ଯାହାକେ କହିଲେ କେହି ଶୁଣବାର ନାଇଁ। ଗାଁ ମାନକେ ଲୋକମାନଙ୍କର ସୁବିଧା ଲାଗି ବସୁଧା ଯୋଜନା ନେ ପାଣି ବ୍ୟବସ୍ଥା କରାଯାଇଛି, ହେଲେ ଯୋଜନାନୁ ବହୁତଟି ଲୋକ ବଚିକିନା ଅଛନ୍। ଗୌଡ଼କେଲା ଗାଁ ପାଶେ ଥିବାର କଲମପୁର ନେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛେ। ଇ ଗାଁକେ ବି ପାଣି ଯୋଡ଼ି ପାରତେ ସରକାର, ହେଲେ ସେଟା ବି ନାଇଁ କରବାର। ଇ ବାବଦେନେ ବାର ବାର ସେନର ସରପଞ୍ଚ ସାଙ୍ଗେ ବିଭାଗୀୟ ଅଧିକାରୀଙ୍କୁ କହୁଛନ୍, ହେଲେ କେହି ବି ନାଇଁ ଶୁଣବାର କହିଛନ୍ ଗାଁର ଲୋକେ। ଇଆଡ଼େ ଯେ ଆଇବା ବରଷ ଗାଁକେ ପାଣି ବ୍ୟବସ୍ଥା କରାଯିବ ବୋଲି କହିଛନ୍ ସ୍ଥାନୀୟ ବିଡ଼ିଓ। ସେ ପାଣି ଅସୁବିଧା ଲାଗି ବୋଲି ଆମେ ବହୁତ ଅସୁବିଧା ପାଉଛୁ। ଆମର ଛୁଆ ପିଲା ଆମେ ଯେତେବେଳେ କାମ କବାରରୁ ଆସିଲା ବୋଲିକି ଆମର ଭାତ ନାଇଁ, ଟିକେ ଗାଧେଇଲେ ଖାଇ ନାଇଁ ପାରୁ, ପାଣି ଟିକେ ପିଇବାର ଲାଗି ନିହାତି ଦରକାର। କାମ କବାରରୁ ଆସିଲେ 1-2-3 ବଜି ଯାଉଛି, ଆମକୁ ଖାଇବା ପିଇବାର ଲାଗି ଅସୁବିଧା ହେଉଛି ବୋଲେ ସେଥିଲାଗି ଆପଣଙ୍କୁ ଆମେ ଜଣାଉଛୁ। ଏ ପାଣି ଟିକେ ପାଇଲେ ଆମେ ଆଜ୍ଞା ଚିର ଉପକୃତ ହେଉ। ଗୋଟେ ଗାଁ ଅଛି, ତା ପାଖରେ ଅଲରେଡ଼ି ମାନେ ଓଭର ଟ୍ୟାଙ୍କରେ କନେକ୍ସନ୍ କରାହେଇଛି ୱାଟର୍ ସପ୍ଲାଏ। ଆମେ ତାକୁ ନେକ୍ସଟ ଫେଜ୍ରେ ପାଇପ୍ ବିଛେଇବା, ଆଉ ତା ପାଇଁ ଏଷ୍ଟିମେଟ୍ ବି ଏବେ କରାହେବ। ଆମେ ଯେଉଁ ଗାଁ ଗୁଡ଼ାକ ପାଖ ଅଛି ଆମେ ନେକ୍ସଟ ଫେଜ୍ରେ ତାହାକୁ ନେଉ, ତ ଫର୍ଦର ପ୍ରୋସିଡିଂ କରିବୁ ତାପରେ। ମାସେ କି ଦୁଇ ମାସ ନାଇଁ, ସେ ପନେ ବରଷ ହେଲା ଏ ପାଣି ଅସୁବିଧା ଲାଗି ରହିଛେ, ହେଲେ ଆଜିର୍ ତକ୍ ଜାଣିଶୁଣି ନାଟକ କରୁଛେ ପ୍ରଶାସନ। ବୁନ୍ଦରେ ପାଣି ଲାଗି ଯେନ୍ ହଇରାଣକେ ସେ ହଇରାଣ ହେଉଛନ୍ ଗୌଡ଼କେଲାର ବାସୀର ଲୋକେ। ରାଜ୍ୟରେ ଏନ୍ତା ଚାଲିଛେ ସରକାରଙ୍କର ଘରେ ଘରେ ବିଶୁଦ୍ଧ ପାଣି ପହଞ୍ଚାବାର ଯୋଜନା। ସୋନପୁରନୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମ୍ବଲପୁର ଜିଲ୍ଲା ସଗ୍ରା ଆର୍ ଗୋଡ଼ପୋଷ ମଝି ରେଲ ଲାଇନ୍ରୁ ଜଣେ ଅଜଣା ଲୋକର ମଲାଧି ମିଳିଛେ। ରେଲ ଧାରଣା କୋଣରୁ ଜଣେ ଲୋକଙ୍କର ସବକେ ବାମରା GRP ପୁଲିସ ଉଦ୍ଧାର କରିଛେ। ପ୍ରାଥମିକ ତଦନ୍ତରୁ ମୃତକ ଜଣେ ସଗ୍ରା ଖ୍ରୀଷ୍ଟିଆନ ପଡ଼ାର ଥିଓଫିଲ ଏକା ବୋଲିକିନା ଜଣାପଡ଼ିଛନ୍। ଗୋବିନ୍ଦପୁର ଡାକ୍ତରଖାନାରେ ସବ୍ ବ୍ୟବଚ୍ଛେଦ ପରେ ପୁଅ ଅଶୋକ ଏକାଙ୍କୁ ସବ୍ ହସ୍ତାନ୍ତର କରିବା ସାଙ୍ଗେ ଅପମୃତ୍ୟୁ ମାମଲା ରୁଜୁ କରିଛେ ପୁଲିସ। ରାଜ୍ୟ ସରକାର ଗରିବ ଲୋକମାନଙ୍କର ଭଲ ଲାଗି ଭିନ୍ ଭିନ୍ ଯୋଜନା ସବୁ କରୁଛନ୍, ସେଥିଲାଗି କୋଟି କୋଟି ଟଙ୍କା ଭିଲ୍ ଖର୍ଚ୍ଚ କରୁଥିବାର କହୁଛନ୍। 2022 ତକ୍ ସବୁ ମାଟି ଘରକେ ପକ୍କା ଘର କରବାର ଲାଗି କଥା ଦେଇଥିଲେ ସରକାର, ହେଲେ ଆଇଜ ବି ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ ଲୋକେ। ନୂଆପଡ଼ା କମନା ବ୍ଲକ କୋଟ୍ରିବାହାଲ ଗାଁରୁ ଦେଖମା ଏ ରିପୋର୍ଟ। ଇଏ ହେଉଛନ୍ କମନା ବ୍ଲକ କୋଟ୍ରିବାହାଲ ଗାଁର ନୀଲାମ୍ବର ଜାଲ। ଥରେ ଦେଖୁନ୍ ତାଙ୍କର ଇ ଘରକେ କେନ୍ତା ଚାଲଛପର ଘରେ ରହୁଛନ୍ ପରିବାର ଚାର କୁଟୁମ୍। ସରକାରୀ ଯୋଜନାତି ଖାଲି ଚାଉଲ ମୁଠେ ହିଁ ପାଏସନ୍, ଜମିବାଡ଼ି କହିଲେ କିଛି ନାଇଁ ନ। କୁଲିଭୂତି କରି ଯେତ୍କି ମୂଲ ପାଏସନ୍ ହେତ୍କିନେ କୁଟୁମ୍ ଚଲାବାଟା ମୁସ୍କିଲ ଆଏ। ଏତ୍କି ବେଲ୍କେ ଘର ଗୁଟେ ବନାବାଟା ତାଙ୍କର ଲାଗି ସାତ୍ ସପନ୍ ଭାଇଲ୍ ଲାଗ୍ସି। ଥିଲାବାଲା ଲୋକମାନେ ସରକାରୀ ଯୋଜନାତି ଘର ପାଉଥିବା ବେଲ୍କେ ଆମର ଲେଖେ ଲୋକଙ୍କର କଥା କେହି ନେଇ ଶୁଣ୍ବା ବୋଲି କହିଛନ୍ ଦୁହେଁ ସ୍ୱାମୀ ସ୍ତ୍ରୀ। ମୋର ଘର 2 ନମ୍ବର ଲିଷ୍ଟ ଥିଲା, ତଳେ ପେଲେ ଉପରେ ପେଲେ,
ମଜାଟା ଛାଡ଼ିଦେଲେ ଆଜ୍ଞା, ନିଓକେ ଜନାଲି, ଭିଡ଼ିଓକେ ଜନାଲି, କଲେକ୍ଟରକେ ବି ଦରଖାସ୍ତ ଦେଲି ଆଜ୍ଞା, ନି ଶୁଣେନି କଲେ କେହି। ଖୁବ୍ ଅସୁବିଧା ଆଜ୍ଞା, ଭୁତି କରିବେ ମୋର ଚାର ପରିବାରକେ ପଶୁଛେ ଆଜ୍ଞା, କେନ୍ବା ଲକ୍ଡାଉନ୍ ତି ଯେଇ ବି ନି ହେବାର ଆଜ୍ଞା, କେନ୍ତା କରି ମୁଇଁ ଘର ଗୋଟେ ବନେଇ ପାରିବି, ମୋର ଲିଷ୍ଟ ତ ଆଜି ବି ଅଛେ ଆଜ୍ଞା। ସବକେ ଘର ମିଳିଲା, ଦୁଇଟା ଘର ମିଳିଛେ, ମହାଜନ ଘର ଘରକେ, ଆମକେ ଗରିବ ଲୋକକେ ହଲିଆ ତୁଲିଆ କରି କଭାର କରିଛେ, ଆମକେ ଘର ନି ମିଳିଛେ, ସେଥିଲାଗି ଆମେ କହୁଛୁ ସବକେ ସରକାରକେ ଏଖା ଆମେ ଜନଉଛୁ। ଆମକେ ଅସୁବିଧା ଅଛେ, ଗୋଟେ ବକରା ତ ହେଲେ ଶୁଆ ବସା କରୁଛେ, ଚାର ମେ ପିଲା ହେଲେ ରନ୍ଧା ବଟା କରୁଛେ, କେଲେ ଖାଇମୁ କେଲେ ପିମୁ। ଆଗନୁ ଘର ତାଲିକାର ଲିଷ୍ଟ ନେ ନା ଆସିଥିଲା, ହେଲେ ନିଲାମ ବର୍କର ଏବର୍ତ୍ତ ଘର ନେଇ ମିଳିବା, ଏବେ ଘରର ଅବସ୍ଥା ଦେଖି ନେଇ ହେବା, କେନ୍ନେ ଖବର ନାଇଁ ନ ତ ଆର୍ କେନାଡ଼େ ଭାଙ୍ଗି ଯାଇଛେ କାଠି। ଘର ଖଣେ ଲାଗି ପଞ୍ଚାୟତନୁ ମୂଲ କରି ବିଡ଼ିଓ ଆରୁ ଜିଲ୍ଲାପାଳ ଯାଏ ଅଭିଯୋଗ କରି ଥକି ଗଲେନ। ଏତ୍କି ବେଲ୍କେ ବଡ଼ପୁ ମାନସିକ ରୋଗନେ ପଡ଼ିଛେ, ଯାହାର ଲାଗି ଦୁଃଖ ଏବେ ଜହ ବଢ଼ି ଯାଇଛେ। ଅଲଗା ଆଡ଼େ କମନା ବ୍ଲକ ବିଡ଼ିଓ କହିଛନ୍, ଆମର ପାଖେ ନିଲାମ୍ବରଙ୍କର ଖବର ନେଇଥି, ଜଲ୍ଦି ଇ ବାବଦନେ ତଦନ୍ତ କରି ନିଲାମ୍ବରକୁ ଘର ଯୋଗାଇ ଦିଆଯିବା ବୋଲି କଥା ଦେଇଛନ୍ ବିଡ଼ିଓ। ଆମର ସ୍ଥାନୀୟ ସରପଞ୍ଚକେ ବି ବହୁତ ବାର ଜଣାଇଛେ, ଇଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ଜଣାଇଛେ, ରିଟିନ କଲେକ୍ଟରଙ୍କୁ ଜଣାଇଛେ, ବିଡ଼ିଓକୁ ଜଣାଇଛେ, ସମସ୍ତଙ୍କୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲାନ। ତାର ଉପରେ ଯେନ୍ମାନେ ଥିଲେ ଘର ଲିଷ୍ଟରେ ସେମାନେ ପାଇସାରିଛନ୍, ତଳେ ବି ଚାରି ଜଣ ପାଇଗଲୁନ, କିନ୍ତୁ ବିଚରା ତାର ବଡ଼ ପୁଅଟା ସେ ଗୋଟେ ତାର ଟିକେ ପ୍ରୋବ୍ଲେମ୍ ଅଛେ, ମାନସିକ ଅନଗ୍ରସର ଆସେ, ଫିର୍ ବି ସେ ସବୁକୁ ବେଶୀ ଗୁହାରି କଲାଣ ବି, କିନ୍ତୁ ତାର ଡାକଟା ସରକାରର କାରଣ ବାଜି ନାଇଁ ପାର୍ବା। ତାଙ୍କର ଏସ୍ ସି ସି ଲିଷ୍ଟ ଥାଉଣୁ PMI ଘର ମିଳିନାହିଁ, ସେ ସମ୍ପର୍କରେ ମୁଁ ସମ୍ପୃକ୍ତ ଫିଲ୍ଡ ଫଙ୍କସନାରିଜିକୁ ମୁଁ ଇନକ୍ୱାରି କରିବି, ଇନକ୍ୱାରି କଲାପରେ ଯଥାଶୀଘ୍ର ତାକୁ PMAY ଯୋଜନାରେ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବି। ଇତାର ଆଗ୍ନୁ ବି ପ୍ରତିଶ୍ରୁତି ଖୁବ୍ ମିଳିଛେ, ହେଲେ ନିଲାମ୍ବରଙ୍କ ଅବସ୍ଥା ଯେନ୍ତାକେ ହେନ୍ତା ଅଛେ, ଏବେ ବିଡ଼ିଓ କଥା ଦେଇଛନ୍, ଏଥର ସତେ କାମନେ ଲାଗ୍ବାକେ ବିଡ଼ିଓଙ୍କର ପ୍ରତିଶ୍ରୁତି। ନିଲାମ୍ବର ସରକାରୀ ଯୋଜନା ଥି କେବେ ଘର ଗୋଟିଏ ପାଇବେ ହେଟା ଦେଖବାର କଥା ଆଏ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତାରୁ ସ୍ୱାଗତ। ସମ୍ବଲପୁରନେ କୋରୋନା ଫ୍ରି ଗାଁ, ଦେଶନେ ଏବେ କୋରୋନାର ସେକେଣ୍ଡ ଲହର, ଆର୍ କୋରୋନା ଡର ବି ସବକ ମନେ ଅଛେ। ହେଲେ ସମ୍ବଲପୁର ଜିଲ୍ଲାନେ ଏନ୍ତା ପାଞ୍ଚଟା ଗାଁ ଅଛେ ଯେନେ ଏବେ ତ କୋରୋନା କାହାକେ ଛୁଇଁ ନେଇ ପାର୍ଲା। ପ୍ରବାସୀ ହେଉ କି ଗାଁ ଲୁକ, ସ୍ୱାବ୍ ଟେଷ୍ଟ କଲେ ନେଗେଟିଭ୍ ହିଁ ଆସୁଛେ। ସମ୍ବଲପୁର ଜିଲ୍ଲା ଗ୍ରାଉଣ୍ଡ ଜିରୋନୁ ଦେଖମା ଆମର ସ୍ପେଶିଆଲ ରିପୋର୍ଟ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନେହେଲେ ମାଓ ଇଲାକା କହୁଥିବାର ମେଘପାଲ ପଞ୍ଚାୟତ ଏବେ ଅତକା ଚର୍ଚ୍ଚା ନେ। ମହାମାରୀ ଦେଶର ସବୁ କୁନାକେ ପହଞ୍ଚି ସାରିଲାନ, ହେଲେ ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ ମେଘପାଲ ପଞ୍ଚାୟତକେ ପହଞ୍ଚିନି ପାରିଲା କରୋନା। 15 ଗାଁକେ ନେଇକିନା ମେଘପାଲ ପଞ୍ଚାୟତ ହେଇଥିବା ବେଲ୍କେ ସେନ 3200 ଲୁକ୍ ରହେସନ୍। ପଞ୍ଚାୟତର 5 ଗାଁ ଘୁସରିଆ ବାହାଲ, ଲୈକେରା ବାହାଲ, ବାଣ୍ଡିଛରନ, ରାନ୍ତାଲ ଆର୍ 14 ଏକରକେ ଏବେ ତ କରୋନା ଛୁଇଁ ନେଇ ପାର୍ବାର। ଗଲା ବରଷ ବି କେହି ପଜିଟିଭ୍ ନେଇ ବାହାରିଥାଇ, ଇ ବରଷ ବି କରୋନା ଫ୍ରି ରହିଛେ ଗାଁ। କରୋନାର ପ୍ରଥମ ଲହର ଥି ଗାଁକେ ବୁଟ୍ଟେ ପ୍ରବାସୀ ଫେରିଥିଲେ, ହେଲେ କାହାରିର ବି କରୋନା ଲକ୍ଷଣ ନାଇଥାଇ କି ସ୍ୱାବ୍ ଟେଷ୍ଟ କଲେ ପଜିଟିଭ୍ ନେଇ ଆସୁଥାଇ। ଗାଁ ଲୋକ ହେଟା ତ ବଜାର ବନ୍ଦ, ସବୁ ବନ୍ଦ ହେଲା ବେଲେ ଆମେ କାହିଁ ବି ନାଇଁ ଯିବାର, ଆଉ ଘରେ ରହିକିନା ରହିଯାଉଛୁ, ଆଉ ମାସ୍କ ଫାକ୍ସ ପିନ୍ଧିକିନା ନ ରହିଯାଉଛୁ, ଆମର ସଚେତନ ହିସାବରେ ଗାଁ ହିସାବରେ ରହିଯାଉଛୁ, ଗାଁରେ ବି ମିଟିଂ ବସି ଦେଉଛୁ। ଆଉ ଗଲା ବର୍ଷ ବି ଆମର ଇନ ଠିକ୍ ଥିଲା, ଆଉ ଯେନ୍ ପିଲାମାନେ ବାହାରକେ ଯାଇଥିଲେ ସେମାନଙ୍କେ ଆମେ ଡକେଇ ଆଣିଲୁ, ଆଉ କ୍ୱାରେଣ୍ଟାଇନ୍ରେ ରଖିକିରି ସେମାନେ ତାଙ୍କର କିଛିଟା ନାଇଁ ବାହାରିଲା ବୋଲେ ସେମାନେ ଆଉ ଅଛନ୍, ଆଉ ଇ ବର୍ଷ ବି ନାଇଁ ଯେ ଗାଁ ଥିନ ଅଛନ୍, ଆଉ ଆମେ କେନ୍ସି ଆଡ଼େ ଯିବାର ନାଇଁ, ଆମର ଏଛନ୍ ସଚେତନ ରହୁଛୁ, ଆଉ ସମସ୍ତେ ମାସ୍କ ପିନ୍ଧିକିରି, ଆଉ ଇ ଯେନ୍ ଆମର ହାତ ଧୁଆଟା ସବୁବେଳେ ଆମେ ବ୍ୟବହାର କରୁଛୁ, ହାତ ମାନେ ସବୁ ସଫା କରି। ହଁ, ଏ ବର୍ଷ ଫେର ଟେଷ୍ଟ ହେଇଥିଲା, କିଛି ନାଇଁ ବାହାରି। ଇ 5 ଗାଁରେ ରହୁଥିବାର ସବେ ଲୁକ୍ ଦିନ ମଜୁରିଆ, ଶ୍ରମିକ କାମ କରିକିନା ନିଜର କୁଟୁମ୍ବ ପୁଷସନ୍। ପହିଲା ଆର୍ ସେକେଣ୍ଡ ଲହରନେ ସରକାର କରିଥିବାର ସବୁ କଟକଣାକେ ମାନବାର ସାଙ୍ଗେ ସଚେତନ ରହୁଛନ୍, ସେନର ସରପଞ୍ଚ ବି ଗାଁ ଲୋକମାନଙ୍କୁ ସଚେତନ କରି ଆସୁଛନ୍। ସାମାଜିକ କର୍ମୀମାନେ ବହୁତ ଟାଇମ୍ରେ ଯାଇକିନା ସେନ ସଚେତନ ସ୍ୱାସ୍ଥ୍ୟ ଶିବିର କରସନ୍,
ସଚେତନତା ଲାଗି ଗାଁ ବରନ୍ଦାନେ ବସିକିନା କେହି ଅଯଥା ଖଟି ନେଇ କରବାର୍ କି ତାର ସାଙ୍ଗେ କରୋନା ନିୟମ ମାନିକିନା ସବେ ମାସ୍କ ବି ପିନ୍ଧୁଛନ୍। ପ୍ରଥମ ବର୍ଷ ବି କରୋନା ନାହିଁ, ଏ ବର୍ଷ ବି କରୋନା ନାହିଁ ହେଇ ଆମେ ପୁରା ମୁଁ ସରପଞ୍ଚ ହିସାବରେ ଆଶା ଅଙ୍ଗନବାଡ଼ି ସମସ୍ତଙ୍କ ସହିତ ଯୋଗାଯୋଗ କରିକିରି ସେ ଗାଁରେ ୱାର୍ଡ ମେମ୍ବରକୁ ନେଇକରି ମିଟିଂ କରିକି ତାଙ୍କୁ ସଚେତନ କରାଉଛୁ। ଆଉ ଘର ଛୁଆମାନଙ୍କର ବି ଘର ସମସ୍ତଙ୍କ ମହିଳାମାନଙ୍କୁ ନେଇକରି ସମସ୍ତଙ୍କୁ ସଚେତନ କରୁଛୁ ଯେ ପ୍ରତି 10-15 ମିନିଟ୍ରେ ହାତ ଧୋଇବାର୍ ଲାଗି ସାବୁନରେ, ଆଉ ମାସ୍କ ବ୍ୟବହାର କରିବାର ଲାଗି। ଗୋଟେ କଥା ତ ଆମେ ଗୋଟେ ଦେଖୁଥିବେ, ଆପଣ ଆଜି ଗାଁକେ ଯେତେବେଳେ ଆସିଲେ ଦେଖୁଥିବେ ଗାଁ ଲୋକ ଏବେ ବି ତା ବାହାରବାର ନାହିଁ, ଏବଂ ଆମେ କହାଗଲେ ଯେ ସାନିଟାଇଜର ବଣ୍ଟନ କରାଯିବା, ତାହେଲେ ଲୋକ ଆମେ ସାନିଟାଇଜର ବଣ୍ଟନ କରାଗଲେ ବିଭିନ୍ନ ଜାଗାରେ କାରଣ ଲୋକଙ୍କର ରୁଣ୍ଡ ହେଇଯାଇଛନ୍, କିନ୍ତୁ ଏ ଗାଁରେ ବହୁତ ଏତେ ସଚେତନ ଯେ ସେମାନେ ହାତ ଧୋଇବା ସଫାଟାଏ କରିବା ଲାଗି କାହିଁକି ସାବୁନରେ ସାବୁନ ଆମେ ହାତ ସଫା କର୍ମା, ଏବଂ ମାସ୍କ ଯଦି ବାହାରକେ ଯିବ ମାସ୍କ ପିନ୍ଧମା, ଏ ପ୍ରକାର ତାର ମନୋଭାବ ସମସ୍ତଙ୍କ ଭିତରେ ଗୋଟେ ଏକତାର ମନୋଭାବ ରହିଛି। ଗାଁରେ ଗୋଟେ ବି ସଂକ୍ରମିତ ଚିହ୍ନଟ ନାଇଁ ହେବାର କଥା ବିଶ୍ୱାସ ନାଇଁ ଲାଗିଲେ ବି ସତ, ଏ ଗାଁ ଅନ୍ୟ ଗାଁମାନଙ୍କ ଲାଗି ଉଦାହରଣ ପାଲଟିଛି। କୁହାଯାଏ କରୋନାର ଦ୍ୱିତୀୟ ଲହରୀ ସମାଜରେ ଗ୍ରାମାଞ୍ଚଳରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ତଥ୍ୟ ସାମ୍ନାକୁ ଆସୁଛି। ହେଲେ ସମ୍ବଲପୁର ଜିଲ୍ଲାର ମେକପାଲ ପଞ୍ଚାୟତର 5ଟି ଗାଁ ପୁରାପୁରି କରୋନା ମୁକ୍ତ ରହିଛି। ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ଏହି 2ଟି ଲହରୀରେ ଏହି 5ଟି ଗାଁକୁ କରୋନା ଛୁଇଁ ପାରିଲାନି, ଆଉ ଏବେ ଏହି 5ଟି ଗାଁ ସାରା ସମ୍ବଲପୁର ଜିଲ୍ଲା ପାଇଁ ଉଦାହରଣ ପାଲଟିଛନ୍ତି। ସମ୍ବଲପୁର ମେକପାଲରୁ କେନ୍ଦ୍ର ପଶୁ ରେସିଂ ସହ ମଳୟ ଭାଇ ଅର୍ଗସ ନ୍ୟୁଜ୍। ଆର୍ ପାରିନେ ସମ୍ବଲପୁରୀ ଚଳଚ୍ଚିତ୍ର ଜଗତର କମେଡ଼ିଆନ୍ ମିଷ୍ଟର ଡଲୁ ଉର୍ଫ ଡଲାମଣି ଦାସ ସାରା ଓଡ଼ିଶାକେ ସବୁଦିନ ଯେନ୍ ହସଉଥିଲା ଆଜ୍ ଆଉ ସେ ନାହିଁନ। ରବିବାର ସନ୍ଧ୍ୟାନେ ତାଙ୍କର କଲାବିରା ବ୍ଲକ ଅନ୍ତର୍ଗତ ବେଲଗୁଣ୍ଡା ଗାଁରେ ଥିବା ତାଙ୍କର ଘରେ କରେଣ୍ଟ ଲାଗିକିନା ଗୁରୁତର ହୋଇପଡ଼ିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ନିଆଯାଇଥିଲା। ସେନ ତାଙ୍କର ମୃତ୍ୟୁ ହୋଇଛେ। ମୃତ୍ୟୁ ବେଳକେ ତାଙ୍କୁ 29 ବରଷ ହୋଇଥିଲା। ତାଙ୍କର ସମ୍ବଲପୁରୀ କମେଡ଼ି ଲାଗି ସେ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ନୂଆଖାଇ ଏକ୍ସପ୍ରେସ୍ କେନୁ ରଖମା ଜୁହାର। Thank you.